କଳା ଓ କଳାକାର ହିତୈଷୀ ମହାମଞ୍ଚ, ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ଏବଂ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ମିଳିତ ଆନୁକୂଲ୍ୟରେ ଦେଶର 77ତମ ଗଣତନ୍ତ୍ର ଦିବସ ସ୍ଥାନୀୟ ସିଟି ହାଇସ୍କୁଲ ରୋଡ ସ୍ଥିତ ମାନସ ଭବନ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲା ସଂଘ ଶାଖା କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ଆଚାର୍ଯ୍ୟ ଜାତୀୟ ପତାକା ଉତ୍ତୋଳନ କରିବା ସହ ସଂଘୀୟ ଅଭିବାଦନ ଗ୍ରହଣ କରିଥିଲେ। ସେ ଗଣତନ୍ତ୍ରର ସୁଦୃଢ଼ ଭିତ୍ତିଭୂମି ଉପରେ ଆମ ବିକାଶ ଓ ପ୍ରତିଷ୍ଠା ଦଣ୍ଡାୟମାନ ବୋଲି ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପରେ ତାଙ୍କରି ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ ଏହି ଅବସରରେ ଆମ ଭାରତ ବର୍ଷ ବସୁଧୈବ କୁଟୁମ୍ବକମ ଆଦର୍ଶ ବୋଧକୁ ନେଇ ବିଶ୍ୱ ଦରବାରରେ ସଦର୍ପେ ଦଣ୍ଡାୟମାନ ଏବଂ ଏହା ଆମ ସୁଦୃଢ଼ ଭିତ୍ତିପ୍ରସ୍ତର ଉପରେ ସ୍ଥିତ ଗଣତନ୍ତ୍ର ବ୍ୟବସ୍ଥାର କାରଣ ବୋଲି ମତବ୍ୟକ୍ତ କରିଥିଲେ। ସେହିଭଳି କଳାପ୍ରାଣ କୈଳାସ ପାଣିଗ୍ରାହୀ, ଗ୍ରାମୀଣ ନାଟ୍ୟ ନିର୍ଦ୍ଦେଶକ ଅଭିରାମ ରାଉଳ, ପ୍ରାକ୍ତନ ସଂଘ ସଭାପତି ସୁଭାଷ ଚନ୍ଦ୍ର ସାହୁ ମାମା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଆମ ଗଣତନ୍ତ୍ର ପ୍ରକ୍ରିୟା ଭାରତ ବର୍ଷକୁ ସୁଦୃଢ଼ ଏବଂ ଶକ୍ତିଶାଳୀ କରିବା ସହ ବିଶ୍ୱ ଶାନ୍ତିକାମୀ ହେତୁ ତାହାର ସୁରକ୍ଷା ଆମ୍ଭମାନଙ୍କର ପରମ କର୍ତ୍ତବ୍ୟ ବୋଲି ମତବ୍ୟକ୍ତ କରିଥିଲେ। ମହାସଂଘ ସଭାପତି ସୀମାନ୍ତ ନଟରାଜ ଡାକ୍ତର ତିରୁପତି ସାହୁ ଭିଡ଼ିଓ କନଫରେନ୍ସିଂ ଯୋଗେ ସଭିଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ପ୍ରକାଶ ଚନ୍ଦ୍ର ପଣ୍ଡା, ବଳଦେବ ସାହୁ, ସନିଆ ବେହେରା, ମହେନ୍ଦ୍ର କୁମାର ସାହୁ, ଚିତ୍ତରଞ୍ଜନ ଦଳେଇ ପ୍ରମୁଖ ସହଯୋଗ କରିଥିବା ବେଳେ ପରିଶେଷରେ ପ୍ରଦୀପ କୁମାର ସାହୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।